ସକାଳର 4:30 ବାଜିଛି ଆଉ ମୁଁ ସକାଳୁ ସକାଳୁ ଉଠିଯାଇଛି କାରଣ ଆଜି ଆମକୁ ଭୁବନେଶ୍ୱର ଯିବାର ଅଛି। ସେଥିପାଇଁ ଦେଖନ୍ତୁ ପୁରା ଅନ୍ଧାର ଅଛି ରାତିରେ। ତ ଏଇଠି ମୁଁ କଫି ବନେଇ ନେଇଛି, ଆଗ କଫି ପିଇ ନେବି। ଆଉ ଅଧା ପ୍ୟାକିଂ ହୋଇସାରିଲାଣି, ଆଉ ଯାହା ଟିକେ ଦରକାର ସେୟା କରିନେବି। ଦେଖନ୍ତୁ କଫି, ତ କଫି ପିଇ ନିଏ ତାପରେ ବାହାରିବା। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁଣି, ଆଉ ଏଇଠି ହର୍ଷ ଜୋତା ପିନ୍ଧିଛି, ଦେଖନ୍ତୁ ପିନ୍ଧିପାରୁଛ ବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଭୁବନେଶ୍ୱର ପାଇଁ, ଆଉ କାଲିର ହିଁ ଆମ ରିଟର୍ଣ୍ଣ ଟିକେଟ୍ ଅଛି, ଆଉ ରିଟର୍ଣ୍ଣ କାଲି ହିଁ ରିଟର୍ଣ୍ଣ କରିବୁ ଆମେ। ତ ମୋନି ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଷ୍ଟେସନ୍ ଯିବା। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଆମେ କ'ଣ ପାଇଁ, ହଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମୁଁ ତମକୁ ରିଜନ୍ କହିଥାନ୍ତି କି ମୁଁ କ'ଣ ପାଇଁ ଭୁବନେଶ୍ୱର ଯାଉଛି ଅଚାନକ ସେ ଆଜି ହିଁ ଆମକୁ ଯିବାର ଅଛି, କି ମୋର ମାନେ ମଉସା ଯିଏ ନିଜ ମଉସା ସେ ମାନେ ଆଉ ରହିଲେନି, ସୋ ଆଜି ତାଙ୍କର 11, ତ 11 ସେପାଇଁ ଆମକୁ ଯିବା ପଡ଼ୁଛି। ଆଉ କାଲି ହିଁ ଆମେ ରିଟର୍ନ କରିଯିବୁ, ଆମ ରିଟର୍ଣ୍ଣ ଟିକେଟ୍ ବି ହେଇଯାଇଛି, କାରଣ ମ୍ୟାଗି ଡ୍ୟାଡ଼ିର ବି ଏଠି କିଏ ଦେଖିଲା ବାଲା ନାହିଁ ତାଙ୍କୁ, କି ଆସିକି ପୁଣି ତାଙ୍କୁ ବି ଖାଇବା ପିଇବା ଦେବାର ଅଛି, ଔଷଧ ଫୋଷ ଚାଲିଛି ତାଙ୍କର, ତ ସେଇଥିପାଇଁ ବି ମୁଁ ବହୁତ ୱରିଡ୍ ଅଛି। ଆଉ ସେଆଡ଼େ ବି ନଗଲେ ଚଳିବନି, ସେ ମଉସା ମୋର ବହୁତ ମାନେ କ'ଣ କହନ୍ତି ବହୁତ କ୍ଲୋଜ୍ ଥିଲେ, ତ ବହୁତ ଦୁଃଖ ତ ଲାଗିଲା ମୋତେ, ତ ତୁରନ୍ତ ଯିବା କଥା ଥିଲା କିନ୍ତୁ ମୁଁ ତୁରନ୍ତ ଯାଇପାରିଲିନି। ଯେଉଁ ମଣିଷ ମାନେ ପଳେଇଲାଣି ସେ ଆଉ ତ ନାହିଁ ନା ସେଇଠି, ସେ ମୁଁ ଗଲେ ବି ଆଉ ତାକୁ ଦେଖିପାରିବି କି, ତ ଦେଖିପାରିବି। ଭାଇମାନେ ସବୁ ଦେଖେଇ ଦେଇଥିଲେ ମୋତେ ଫୋନ୍ରେ, ଯେଉଁ ଭିଡ଼ିଓ କଲ୍ରେ ଦେଖେଇ ଦେଇଥିଲେ, ମୁଁ ଆଖିରି ଦର୍ଶନ ବି କରିନେଲି। ଆଉ ଆଜି ହେଲା ତାଙ୍କର 11, ଏଇ ମାନେ ରିଜନ୍ ହେଲା ଆମ ଭୁବନେଶ୍ୱର ଯିବାର, ମୁଁ ସେଇଠି ଯାଇକି ଆଜି ଆଟେଣ୍ଡ କରିବି, ଆଉ କାଲି ହିଁ ଆମର ରିଟର୍ଣ୍ଣ ଟିକେଟ୍ ଅଛି, ଏଇ ଇଣ୍ଟରସିଟିରେ ହିଁ ଆମେ ରିଟର୍ଣ୍ଣ କରିବୁ। ସୋ ସେପାଇଁ ଫ୍ରେଣ୍ଡସ୍, ଏହା ହିଁ ରିଜନ୍ ଥିଲା। ତ ଚାଲନ୍ତୁ ମୋ ଫ୍ରେଣ୍ଡସ୍ ବାହାରିବା। ତ ଫ୍ରେଣ୍ଡସ୍, ଆମେ ଏବେ ଫେରିକି ଆସୁଛୁ ଷ୍ଟେସନରୁ। କେଉଁ ବି ଟ୍ରେନ୍ ଏବେ ଭୁବନେଶ୍ୱର ଯାଉନି କି ଭୁବନେଶ୍ୱରରୁ ଏପଟେ ଆସୁନି କେଉଁ ବି ଟ୍ରେନ୍, ସବୁ ଟ୍ରେନ୍ କ୍ୟାନସଲ୍ଡ ଅଛି। ସେ ଯେଉଁ ଆପଣ ନ୍ୟୁଜ୍ ଦେଖିଥିବେ ନା, ଆମେ ବି ଦେଖିଥିଲୁ କିନ୍ତୁ ଆମକୁ ଏତେ ଆଇଡ଼ିଆ ନଥିଲା କି ଆଜି ବି ଏମିତି ହିଁ ରହିବ, ତ ସବୁ ଟ୍ରେନ୍ କ୍ୟାନସଲ୍ଡ ଅଛି। ତ ଆମକୁ ଫେରିବା ପଡ଼ିଲା ଷ୍ଟେସନରୁ, ସେଠି ଇନକ୍ୱାରି କଲୁ ତ ଟ୍ରେନ୍ କ୍ୟାନସଲ୍ ଅଛି, ଏବେ 2-3 ଦିନ ସେମିତି ରହିବ, ତ ଆମେ ଘରକୁ ହିଁ ଫେରିକି ଯାଉଛୁ। ତ ବହୁତ ମାନେ ଦୁଃଖ ଲାଗୁଛି, ସବୁ ସକାଳୁ ଉଠି କାଲିଠାରୁ ଆମେ ଲାଗିଛୁ ଯିବୁ କ'ଣ କରିବୁ। ଫ୍ରେଣ୍ଡସ୍, ପୁରା ରେଡ଼ି ଫେଡ଼ି ହେଇକି 4:30-4:30 ଉଠିକି ସବୁ ମାନେ କରିକି ମ୍ୟାଗି ଡ୍ୟାଡ଼ି ଖାଇବା ଦେଇକି, ମୋ ପୁଅ ବି କେତେ ଇଏ ଅଛି, ଦୁଃଖୀ ହେଇଯାଇଛି, ଯିବ ବୋଲିକି ଭାବିଥିଲା। ମନି ତମ ମୁହଁ, ଏତେ ରେଡ଼ି ଫେଡ଼ି ହେଇକି ବାହାରିଲା ବେଳକୁ କ'ଣ କ'ଣ ଭାବିଥିଲୁ, ପହଞ୍ଚିବୁ ଏତେବେଳକୁ କୁର୍ତ୍ତା ଆଣିବୁ ଏଇଟା କରିବୁ ସେ, ମୁଁ ଯାହା ମନି ତୋର ଆଡ଼େ କୁର୍ତ୍ତା ହେଇଗଲା କିନ୍ତୁ, ତ ଏଗୁଡ଼ା ସବୁ ଭାବିକି ମାରିବା କ'ଣ, ପହଞ୍ଚିବା ପାଇଁ ବି ଟାଇମ୍ ମିଳିଲାନି କ। ତ କ'ଣ କରିବୁ ଫ୍ରେଣ୍ଡସ୍, ଆମେ ଶୁଣିଥିଲୁ 2-3 ଦିନ ପୂର୍ବରୁ ହିଁ ଶୁଣିଥିଲୁ, କିନ୍ତୁ ଏତେ ଆଇଡ଼ିଆ ନଥିଲା କି ଇଣ୍ଟରସିଟି ବି ବନ୍ଦ ଥିବ, କି ସେଆଡ଼ୁ କେଉଁ ବି ଟ୍ରେନ୍ ଆସୁନି, କି ଇଆଡ଼ୁ କେଉଁ ବି ଟ୍ରେନ୍ ଯାଉନି। ସେ ଯେଉଁ ଟ୍ରେନ୍ଟା ଯେଉଁ ଆମର ପଲଟି ଯାଇଛି ନା ମାଲଗାଡ଼ିଟା ଅନୁଗୁଳରେ, ତ ସେଇଥିପାଇଁ ଲାଇନ୍ଟା ଜମା କ୍ଲିୟର ନାହିଁ, କେଉଁ ବି ଟ୍ରେନ୍କୁ ଛାଡ଼ୁନାହାନ୍ତି କି କେଉଁ ବି ଟ୍ରେନ୍ ଆସୁନି ସେଆଡ଼ୁ। ତ କ'ଣ କରିବୁ ଫ୍ରେଣ୍ଡସ୍, ଯାଉଛୁ ପୁଣି ଘରକୁ ଫେରିକି, ବହୁତ ଦୁଃଖ ଲାଗୁଛି କି ଆଜି 11 ଥିଲା ଆମେ ଆଟେଣ୍ଡ କରିଥାନ୍ତୁ, କାଲି ପୁଣି ରିଟର୍ନ। ହଁ, 2 ଦିନ ପୂର୍ବରୁ ଯଦି ହେଇଯାଇଥାନ୍ତୁ ତ ଆମେ ଫ୍ଲାଇଟ୍ରେ ବି ପଳେଇଥାନ୍ତୁ, ଫ୍ଲାଇଟ୍ ଟିକେଟ୍ କରିଦେଇଥାନ୍ତୁ, କିନ୍ତୁ ଏବେ ଆଉ କିଛି କରିହେବନି, କାହିଁକିନା ସକାଳ ମାନେ ଏବେ ହେଲାଣି କେତେ 6:50-7 ହେଲାଣି, ଆଉ କିଛି ବି କରିହେବନି, ନହେଲେ ଆମେ ଫ୍ଲାଇଟ୍ରେ ବି ପଳେଇଥାନ୍ତୁ। ସୋ ଆମେ ତ କିଛି ଆଇଡ଼ିଆ ହେଇନଥିଲା ଫ୍ରେଣ୍ଡସ୍, ଆପଣ ତ ଦେଖୁଛନ୍ତି ଆମେ ସକାଳୁ ଉଠିକି ରେଡ଼ି ଫେଡ଼ି ହେଇକି ଆସିଲୁ ଷ୍ଟେସନ, ତ ଏହା ହିଁ ଅଛି, ମନଟା ଭାରି ଦୁଃଖ, ଘରକୁ ଯାଉଛୁ ସେଆଡ଼େ ମ୍ୟାଗିର ଦେହ ବି ଖରାପ ଥିଲା, ଏଇଟା ବି ଗୋଟେ ରିଜନ୍ ଥିଲା। ଆଉ ଦେଖ ଚାଲନ୍ତୁ ଘରକୁ ଯିବା, ଦେଖ ଆସୁ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଲଞ୍ଚରେ କ'ଣ ଖାଉଛୁ, ଲଞ୍ଚରେ ହେଲା ପନିର ସ୍ୟାଣ୍ଡୱିଚ୍ ବନେଇଛି। ତ ଫ୍ରେଣ୍ଡସ୍, ଷ୍ଟେସନରୁ ଆସିଲା ପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ, ଏବେ ହେଲାଣି 3:00,
आमे राती सारा एक्साइटमेंट रे जीवु बोल कि माने सोई नथलु टोटल सोई नथलु त एबे आमे आसी कि माने चाहा टिके पी कि सोई पडछु सोई पड़ कि एबे उठिलु 2:30 टाळे बेलानी 3टा आ किछि घरे मु आ भात भात किछि करलिनि भल लागलानि ब्रेड थिला पनीर थिला एगुडा सब थिला एगुडा सब मिसे कि मु एडा सैंडविच कर दिछि एबे आमे सैंडविच खाइबु त हर्षु को देखंतु एबे भी तार निद देखंतु रे ତାକୁ ଉଠେଇ ଉଠେଇ ପାଗଳ ହେଇଗଲାଣି କିନ୍ତୁ ଉଠେଇ ମାନେ ଉଠୁନି ଆଜି ସେ ବି ବହୁତ ଖୁସି ଥିଲା ଫ୍ରେଣ୍ଡସ୍ କି ଯିବ ବୋଲି ଟ୍ରେନ୍ରେ ପିଲାଙ୍କୁ ଟିକେ ଇଚ୍ଛା ହୁଏ ନା ଟ୍ରେନ୍ରେ ଯିବା ଭୁବନେଶ୍ୱର ତ ତାର ଫେଭରେଟ୍ ଜାଗା ତ ସେଥିପାଇଁ ସେ ଏବେ